ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ତୁମ୍ବାରପୁଠ ପଞ୍ଚାୟତ ରାଣୀପଡ଼ା ଗ୍ରାମର ରବୀନ୍ଦ୍ର ଦାସ ସାହୁଙ୍କ 4 ଏକର ଧାନ ଚାଷ ଜମି ଅମଳ ହେବା ପାଇଁ ଗଚ୍ଛିତ ହୋଇ ରହିଥିବା ଧାନ ଗଦାରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିଯିବା ଫଳରେ ସମସ୍ତ ଧାନ ଜଳିପୋଡ଼ି ପାଉଁଶ ହୋଇଯାଇଛି। ପୋଡ଼ି ହୋଇଯାଇଥିବା ଏହି ଧାନର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଏହି ନିଆଁ କିପରି ଲାଗିଲା ଓ କେମିତି ଲାଗିଲା ତାହାର କାରଣ ଏଯାଏଁ ଜଣାପଡ଼ି ନାହିଁ। ବର୍ଷା ଜାଗାରେ ଅମଳ ଧାନ ଜଳି ପୋଡ଼ି ପାଉଁଶ ହୋଇଯିବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି କ୍ଷତିଗ୍ରସ୍ତ ପରିବାର ଓ ରବୀନ୍ଦ୍ର ସାହୁ। ଜଳି ପୋଡ଼ି ପାଉଁଶ ହୋଇଯାଇଥିବା ଧାନର ମୂଲ୍ୟ ଯୋଗାଇ ଦେବାକୁ ସରକାରୀ ସହାୟତା ଲୋଡ଼ିଛନ୍ତି ରବୀନ୍ଦ୍ର। ବାଲୁଗାଁରୁ ପ୍ରତାପ ରୁଦ୍ର ମହାରଣଙ୍କ ରିପୋର୍ଟ, ସମୟ ଲାଇଭ।